ନମସ୍କାର। ଆଜି ଗୋଟେ ନିଆରା ସମ୍ପର୍କ, ନିଆରା କଥା ବିଷୟରେ କହିବି। ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଭାବିଲେ, ପୁଅଟେ ସେ କେଉଁଠି ବଢ଼ୁଥାଏ, ଝିଅଟେ କେଉଁଠି ବଢ଼ୁଥାଏ, କିନ୍ତୁ ସେମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେଇଯାନ୍ତି, ଉଭୟ ଉଭୟଙ୍କର ଜୀବନ ହେଇଯାନ୍ତି। ସାତ ଜନ୍ମର ସାଥୀ ବୋଲି କୁହାଯାଏ ଆମ ଦେଶରେ। କିନ୍ତୁ ଏବେ ସମ୍ପର୍କ ଏମିତି ଦୁର୍ବଳ ହେଇଯାଇଛି, ସାତ ଜନ୍ମ କ'ଣ, ଗୋଟିଏ ଜନ୍ମରେ ବି ସେମାନେ ସାଥୀ ହେଇ ରହିପାରୁନାହାନ୍ତି। ଏଇ କଥାଟା ମୋତେ ବହୁତ ଦୁଃଖ ଦେଇଛି ଆଉ ଏଇ କଥାରୁ ହିଁ ମୁଁ ଏଇ କଥାଟା କହିବାକୁ ଚାହୁଁଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଅନେକ କଥା ତ ଆସିବ। ଆଜିକାଲି ମାନେ ସ୍ତ୍ରୀ ବି ପାଠୁଆ, ସ୍ୱାମୀ ମଧ୍ୟ ପାଠୁଆ, ତ ସେମାନଙ୍କ ମତଭେଦ କେତେ କଥାରେ ରହିବ। ମତାନ୍ତର ହେଲେ ଚଳିବ, କିନ୍ତୁ ସେମାନଙ୍କ ଭିତରେ ମନାନ୍ତର ନ ହଉ। ମନାନ୍ତର ହେଲେ କଥା ସରିଗଲା। ତେବେ ଆହୁରି ଗୋଟେ କଥା କହିବି, ସମ୍ପର୍କ କେମିତି ସୁନ୍ଦର ହେବ? ଆମେ ଯଦି ଜଣଙ୍କ ଠାରୁ ଅଧିକ କିଛି ଏକ୍ସପେକ୍ଟ କରିବା, ସେ ମଧ୍ୟ ସେତିକି ଆମଠୁ ଏକ୍ସପେକ୍ଟ କରିବେ, ତ ସେଠି ସମ୍ପର୍କ ନିଶ୍ଚୟ ଖରାପ ହେବ। କିନ୍ତୁ ମୁଁ କହିବି, ଯଦି ଉଭୟ ଉଭୟଙ୍କ ପାଇଁ ସେମାନେ ଭାବିବେ ମୋ ସ୍ୱାମୀଙ୍କର ଏହା ଦରକାର ବା ସ୍ୱାମୀ ଭାବିବେ ମୋ ସ୍ତ୍ରୀଙ୍କର ଏହା ଦରକାର, ତ ସେଇ ଜାଗାରେ ସମ୍ପର୍କ ଆହୁରି ସୁନ୍ଦର ହେବ। ପରସ୍ପରକୁ ସେମାନେ ବୁଝିପାରିବେ, ସମ୍ପର୍କର ଦୃଢ଼ତା ଆସିବ। ୟାରି ଉପରେ ଗୋଟେ ଛୋଟ କଥାଟେ କହିବି। ସ୍ୱାମୀ ସ୍ତ୍ରୀ ରହୁଥାନ୍ତି ଗୋଟେ ଜାଗାରେ। ସେମାନଙ୍କ ଭିତରେ ବହୁତ ସୁନ୍ଦର ସମ୍ପର୍କ ଥାଏ। ସେମାନେ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥାନ୍ତି, କିନ୍ତୁ ସେମାନେ ବହୁତ ଗରିବ ଥିଲେ। ତେବେ ଦିନେ ତାଙ୍କ ଗୋଟେ ମାନେ ଜୀବନ ଗୋଟେ ଶୁଭ ଦିନ, ତାଙ୍କର ବିବାହ ବାର୍ଷିକ ଆସିଛି। ସେମାନେ ଉଭୟ ଉଭୟଙ୍କୁ ଗୋଟେ ଉପହାର ଦେବାକୁ ଚାହିଁଛନ୍ତି, କିନ୍ତୁ ତାଙ୍କର ତ ମାନେ ଅର୍ଥ ହିଁ ବାଧକ। ସେମାନେ କ'ଣ କରିବେ ବୋଲି ଭାବନା ଭିତରେ ଥାନ୍ତି। ସ୍ତ୍ରୀ ଭାବୁଥାନ୍ତି, ସ୍ୱାମୀଙ୍କର ଗୋଟେ ସୁନ୍ଦର ହାତ ଘଣ୍ଟାଟେ ଥାଏ, ତା ପାଇଁ ଗୋଟେ ସୁନେଲି ବ୍ୟାଣ୍ଡ ସେ କିଣିବେ, ଯେଉଁଟା ତାଙ୍କ ସ୍ୱାମୀକି ବହୁତ ମାନିବ। ଆଉ ଠିକ୍ ସେମିତି ସ୍ୱାମୀ ଭାବୁଥାନ୍ତି, ମୋ ସ୍ତ୍ରୀଙ୍କର ଏତେ ସୁନ୍ଦର ଚୁଟି, ଆଉ ମୋ ସ୍ତ୍ରୀଙ୍କର ଚୁଟି ପାଇଁ ଗୋଟେ ସୁନ୍ଦର କ୍ଲିପ୍ଟେ ମୁଁ କିଣିବି। ଏମିତି ଭାବନା ଭିତରେ ରହିଥାନ୍ତି। ଆଉ ତାଙ୍କ ବିବାହ ବାର୍ଷିକ ଆସିଛି। ସେମାନେ ଉପହାର ନେଇ ଉଭୟ ଉଭୟଙ୍କୁ ଭେଟିଛନ୍ତି ତାଙ୍କ ନିଜ ରୁମ୍ରେ। ଉଭୟ ଉଭୟଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କ'ଣ ହେଇଛି ନା, ସ୍ତ୍ରୀ କ'ଣ କରିଛନ୍ତି ନା, ତାଙ୍କ ଚୁଟିକୁ ବିକ୍ରି କରିଦେଇ ତାଙ୍କ ସ୍ୱାମୀ ପାଇଁ ଗୋଟେ ବ୍ୟାଣ୍ଡ ନେଇ ଆସିଛନ୍ତି, ଆଉ ସ୍ୱାମୀ ତାଙ୍କ ଘଣ୍ଟାକୁ ବିକ୍ରି କରିଦେଇ ସ୍ତ୍ରୀ ପାଇଁ ଗୋଟେ କ୍ଲିପ୍ ନେଇ ଆସିଛନ୍ତି। କିନ୍ତୁ ଉଭୟଙ୍କ ପାଖରେ ସେଇ ଜିନିଷ ଆଉ ନାହିଁ। ମାନେ ସ୍ୱାମୀଙ୍କର ସେଇ ଘଣ୍ଟା ଆଉ ନାହିଁ କି ସ୍ତ୍ରୀଙ୍କ ପାଖରେ ସେଇ ଚୁଟି ଆଉ ନାହିଁ। ନଥାଉ ପଛେ, କିନ୍ତୁ ସେମାନେ ଉଭୟ ଉଭୟଙ୍କର ଉପହାର ପାଇ ତାଙ୍କର ଭଲ ପାଇବା ଆହୁରି ବଢ଼ିଯାଇଛି ଆଉ ଉଭୟ ଉଭୟଙ୍କୁ ଆଲିଙ୍ଗନ କରିଛନ୍ତି। ଆଉ ସେଇ ଦୁଃଖକୁ ସେମାନେ ଆଉ ଦୁଃଖ ବୋଲି ଭାବିନାହାନ୍ତି। ସେଇଟା ହିଁ ତାଙ୍କୁ ମାନେ ଆଉ କିଛି ମାନେ ଲାଗିନି ଯେ କିଛି ଗୋଟେ ଦୁଃଖ ଦୁନିଆରେ ତାଙ୍କର ଅଛି ବୋଲି। ଆପଣ ଭାବୁନାହାନ୍ତି, ଗୋଟେ ସ୍ତ୍ରୀଟେ ସବୁ ଝଡ଼ ଝଞ୍ଜା ସହିଯିବ ଯଦି ସ୍ୱାମୀ ତାଙ୍କ ସହିତ ଅଛନ୍ତି। ଆଉ ସ୍ୱାମୀ ମଧ୍ୟ ଯେତେ କଷ୍ଟରେ ଥାଆନ୍ତୁ, ସେ ବାହାରୁ ଚାଲି ଆସିବେ, ସ୍ତ୍ରୀ ଯଦି ତାଙ୍କୁ ବୁଝିପାରିବେ, ତାଙ୍କ ମାନେ ମୁହଁରୁ ଝାଳ ବହୁଥିବ, ଯଦି ସ୍ତ୍ରୀ ପୋଛିଦେଲେ, ସେତିକିରେ ସେ ସବୁ ଥକା ତାଙ୍କର ମେଣ୍ଟିଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟ ସେମିତି, ଯେମିତି ଟିକେ କଷ୍ଟ ପାଇଥିବେ, ସ୍ୱାମୀ ଯଦି ପଦେ ଆସି ଗୋଟେ ତାଙ୍କୁ ଗୋଟେ ସୁହେଇଲା ଭଳି କଥା କହିଦେବେ, ସେତିକିରେ ସ୍ତ୍ରୀର ସବୁ କଷ୍ଟ ମେଣ୍ଟିଯାଏ। ସ୍ୱାମୀଟେ ସ୍ତ୍ରୀ ପାଇଁ ଆଉ ସ୍ତ୍ରୀଟେ ସ୍ୱାମୀ ପାଇଁ ଥିଲେ ଦୁନିଆରେ କୌଣସି ଦୁଃଖ ନାହିଁ ଯେଉଁଟା ସେମାନେ ପାର କରିପାରିବେନି ହସି ହସି। କିନ୍ତୁ ଆଜିକାଲି ବହୁତ ଅସୁବିଧା ହେଉଛି। ମୁଁ ଆଜି ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ବନେଇଛି। ମୁଁ ସର୍ଟକଟ୍ରେ କହିବାକୁ ଚାହୁଁଛି, ବେଶୀ କଥା କହିବା ଦରକାର ନାହିଁ, ବୁଝିପାରିଥିବେ ଆପଣ। ଗୋଟେ ଛୋଟ ଛୋଟ କଥାକୁ ନେଇକି ଉଭୟ ଉଭୟଙ୍କ ଭିତରେ ମନମାଳିନ୍ୟ ନ ହେଉ। ବୁଝିବାକୁ ଚେଷ୍ଟା କରନ୍ତୁ ନିଜର ସ୍ତ୍ରୀ ବା ନିଜର ସ୍ୱାମୀଙ୍କୁ। ଦେଖନ୍ତୁ, ନିଶ୍ଚୟ ସମ୍ପର୍କ ନିଶ୍ଚୟ ଆପଣ ଧୀରେ ଧୀରେ ଦେଖିବେ ଏତେ ସୁନ୍ଦର ହେଇଯିବ, ଆପଣ ପରସ୍ପରକୁ ଆହୁରି ବୁଝିପାରିବେ। ଛୋଟ ଛୋଟ କଥାରୁ ଆପଣ ଆରମ୍ଭ କରନ୍ତୁ, ଦେଖିବେ ଆହୁରି ବୁଝିପାରିବେ, ସମ୍ପର୍କ ଆହୁରି ସୁନ୍ଦର ହେବ। ଆଉ ଆଜି ମୁଁ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା କରିବି ଯେ ଯଦି ବି କିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହାର ବି କିଛି ମନମାଳିନ୍ୟ ରହୁଛି, ସେମାନଙ୍କ ଭିତରେ ସବୁ ତାଙ୍କ ଭିତରେ ଥିବା ସବୁ ଅବୁଝାପଣିଆ ସବୁ ଦୂରେଇ ଯାଉ, ସେମାନଙ୍କ ସମ୍ପର୍କ ସୁନ୍ଦର ହେଉ, ସେମାନଙ୍କର ଭଲ ପାଇବା ଉଭୟ ଉଭୟଙ୍କ ପାଇଁ ଆହୁରି ବଢ଼ିଯାଉ, ସେମାନେ ଆହୁରି ଉଭୟ ଉଭୟଙ୍କର ନିବିଡ଼ ଭଲ ପାଇବାର ବନ୍ଧନରେ ବାନ୍ଧି ହେଇଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।